ଦେଖିବା ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ ଆଉ ଟିମକୁ ସବସ୍କ୍ରାଇବ୍ କରନ୍ତୁ। ତପସ୍ୱିନୀ, ତମ ଷୋହଳତମ ଜନ୍ମଦିନ ଅବସରରେ ବାପା, ମାମା, ମୀରା ନାନୀ, ମାନସ ଭାଇ, ଟିକି ନାନୀ, ଚୁଇଁ ନାନୀ ତରଫରୁ, ବିଶେଷ କରି ଆମ୍ ଟ୍ୟୁବ୍ ପରିବାର ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା, ତୁମର ଚଲାପଥ କୁସୁମିତ ହେଉ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ରେଲୱେ ସହ ଜଡ଼ିତ ଅନେକ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ବଜେଟ୍ ଭାଷଣରେ କହିଛନ୍ତି, ସରକାର 27,000 କିଲୋମିଟର ଦୂରରେ ରେଲୱେ ଟ୍ରାକ୍ର ଇଲେକ୍ଟ୍ରିଫିକେସନର ଲକ୍ଷ୍ୟ ରଖିଛନ୍ତି। ଏହାସହ ତେଜସ୍ ଟ୍ରେନ୍ର ସଂଖ୍ୟା ବୃଦ୍ଧି କରାଯିବ। ଏହା ବର୍ତ୍ତମାନ ସମୟରେ କିଛି ନୂଆ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟନ୍ତ ଚାଲିବ। ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ବୁଲେଟ୍ ଟ୍ରେନ୍ କାମକୁ ଗତିଶୀଳ କରାଯିବ। PPP ମଡେଲରେ 150 ଘରୋଇ ଟ୍ରେନ୍ ଚଳାଯିବ। ଏହାଛଡ଼ା ବେଙ୍ଗାଲୁରୁରେ 148 କିମିର ଉପନଗରୀୟ ଟ୍ରେନ୍ ସିଷ୍ଟମ ନିର୍ମାଣ ହେବ। କେନ୍ଦ୍ର ସରକାର ଏଥିପାଇଁ 25% ଟଙ୍କା ଦେବେ। ଏହି ନିର୍ମାଣରେ 18,600 କୋଟି ଟଙ୍କା ଖର୍ଚ୍ଚ ହେବ। ରେଲୱେକୁ 100% ଇଲେକ୍ଟ୍ରିଫିକେସନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, 27,000 କିଲୋମିଟର ରେଲୱେ ଟ୍ରାକକୁ ବିଦ୍ୟୁତିକରଣ କରାଯିବ। ସୋଲାର ପାୱାର କାପାସିଟି ପାଇଁ ରେଲୱେ ଟ୍ରାକ ପାର୍ଶ୍ୱରେ ପାୱାର ଗ୍ରିଡ୍ ନିର୍ମାଣ କରାଯିବ। ସୋଲାର ପାୱାର ଗ୍ରିଡ୍ ରେଲୱେ ଜମିରେ ନିର୍ମାଣ ହେବ। ଅର୍ଥମନ୍ତ୍ରୀ ବଜେଟରେ ଘରୋଇ ଟ୍ରେନ୍ରେ ସଂଖ୍ୟା ବୃଦ୍ଧି ଉପରେ ଜୋର ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ତେଜସ୍ ଏକ୍ସପ୍ରେସ୍ ପରି ଟ୍ରେନ୍ର ସଂଖ୍ୟା ବୃଦ୍ଧି କରାଯିବ। ସରକାର 150 ନୂଆ ଘରୋଇ ଟ୍ରେନ୍କୁ PPP ମଡେଲର ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି 550 ରେଲୱେ ଷ୍ଟେସନରେ ୱାଇଫାଇ ବ୍ୟବସ୍ଥା କରାଯିବ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ତାଜା ଖବର ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଆମ୍ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।